ନମସ୍କାର, ମୁଁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନଲେଜ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଦେଖିପାରିବା ଜଗନ୍ନାଥ ମନ୍ଦିର ବିଷୟରେ କେତୋଟି ସାଧାରଣ ଜ୍ଞାନ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 66 ମିଟର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ପୂର୍ବ ଦ୍ୱାରରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର, 12 ମିଟର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର ଉପରେ ଲାଗିଥିବା ପତାକାକୁ କ'ଣ କହନ୍ତି? ଉତ୍ତର, ପତିତପାବନ ବାନା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର ଉପରେ ଲାଗିଥିବା ଚକ୍ରକୁ କ'ଣ କହନ୍ତି? ଉତ୍ତର, ନୀଳଚକ୍ର। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରର ଓଜନ କେତେ? ଉତ୍ତର, 2200 କିଲୋଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ର କେତୋଟି ଧାତୁରେ ତିଆରି? ଉତ୍ତର, ଆଠଟି ଧାତୁରେ ତିଆରି। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରର ବ୍ୟାସ କେତେ? ଉତ୍ତର, 7 ଫୁଟ 6 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରର ଉଚ୍ଚତା କେତେ? ଉତ୍ତର, 11 ଫୁଟ 8 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର ଚାରିପଟେ ଥିବା ପାଚେରୀକୁ କ'ଣ କୁହାଯାଏ? ଉତ୍ତର, ମେଘନାଦ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେବେ ନିର୍ମିତ ହୋଇଥିଲା? ଉତ୍ତର, 1100 ଖ୍ରୀଷ୍ଟାବ୍ଦରେ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଓଡ଼ିଆରେ ଜେନେରାଲ ନଲେଜ ଭିଡ଼ିଓ ଆସୁଛି। ଆହୁରି ମଧ୍ୟ ଜେନେରାଲ ନଲେଜ ଭିଡ଼ିଓ ଆଗକୁ ଆସିବାର ଅଛି। ଯଦି ଜେନେରାଲ ନଲେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।